ହାଏ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରେସର୍ କୁକର୍ରେ ତିଆରି ଅଣ୍ଡା ବିରିୟାନୀ। ୟାକୁ ତିଆରି କରିବା ବହୁତ ସହଜ ଆଉ ୟାର ଟେଷ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଣ୍ଡା ବିରିୟାନୀ ପାଇଁ ଏଠି ମୁଁ ଚାରୋଟି ଅଣ୍ଡା ନେଇଛି ଆଉ ଦୁଇଟି ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି। ଅଣ୍ଡା ଆଳୁକୁ ମୁଁ ସିଝେଇକି ତା'ର ଚୋପା କାଢ଼ି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ଗରମ କରିନେଇଛି। ସେଥିରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଏଠି ତେଲ ଭଲସେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କଟ୍ କରି ନେଇଛି। ଏବେ ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବା। ବିରିୟାନୀରେ ବ୍ରାଉନ୍ ପିଆଜର ଟେଷ୍ଟ ବହୁତ ଭଲ ଆସିଥାଏ, ତ ଆପଣମାନେ ୟାକୁ ନିଶ୍ଚୟ ଦେବେ। ଦେଖନ୍ତୁ, ଏଠି ପିଆଜ ଆମର ବ୍ରାଉନ୍ ହୋଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେ ତେଲରେ ଆମେ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିନେବା। ଆପଣମାନେ ଏଠି କଞ୍ଚା ଅଣ୍ଡାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିନେଲେ ୟାର ଟେଷ୍ଟ ଭଲ ଆସିଥାଏ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି କି ଆପଣମାନେ ଏମିତି ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ଅଣ୍ଡା ଆଳୁ ଫ୍ରାଏ ହୋଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ ତେଲରେ ହୋଲ୍ ଗରମ ମସଲା ଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଦୁଇଟି ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଦୁଇଟି ଗୁଜୁରାତି ନେଇଛି, ଚାରିଟି ମରିଚ ନେଇଛି, କିଛି ଜାବିତ୍ରୀ ଆଉ କିଛି ଜିରା ନେଇଛି। ଏ ସବୁ ହୋଲ୍ ଗରମ ମସଲାକୁ ଆମେ ତେଲରେ ଦେଇଦେବା ଆଉ ମିକ୍ସ କରିନେବା। ଏବେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରି ନେଇଛି। ଟୋଟାଲ୍ ବିରିୟାନୀ ପାଇଁ ମୁଁ ଏଠି ତିନୋଟି ପିଆଜ ୟୁଜ୍ କରିଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ପିଆଜର କଲର୍ ଚେଞ୍ଜ ହୋଇଗଲାଣି ଆଉ ପିଆଜ ସଫ୍ଟ ମଧ୍ୟ ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ଟମାଟରକୁ ଚପ୍ କରି ନେଇଛି। ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ଶୁଖା ମସଲା ଆଡ଼୍ କରିବା। ତ ପ୍ରଥମେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧ ଚାମଚରୁ ବି କମ୍ ଗରମ ମସଲା ଦେଇଦେବା। କାରଣ ଆମେ ଏଥିରେ ବିରିୟାନୀ ମସଲା ୟୁଜ୍ କରିବା, ତ ଆପଣମାନେ ଗରମ ମସଲାର କ୍ୱାଣ୍ଟିଟି କମ୍ ରଖିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଧ୍ୟାନ ରଖିବେ, ଶୁଖା ମସଲା ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ, ନହେଲେ ମସଲା ସବୁ ଜଳି ଯାଇଥାଏ। ଏବେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଠି ଚିରା ଲଗାଇ ନେଇଛି। କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେବା। ସବୁକୁ ଭଲସେ ମିକ୍ସ କରିନେବା। ଧନିଆ ଆଉ ପୋଦିନାର ଫ୍ଲେଭର୍ ବିରିୟାନୀରେ ବହୁତ ଭଲ ଆସିଥାଏ, ତ ଆପଣମାନେ ଏଠି ନିଶ୍ଚୟ ଦେବେ। ଏବେ ଆମେ ଏଥିରେ ଦହି ଦେଇଦେବା। ମୁଁ ଏଠି 3ରୁ 4 ଚାମଚ ଦହି ନେଇଛି। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ, ନହେଲେ ଦହି ଫାଟି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ବାସୁମତୀ ଚାଉଳ। ଚାଉଳକୁ ଆମେ ଗୋଟେ ବାଉଲକୁ ଦେଇଦେବା ଆଉ ୟାକୁ 2ରୁ 3 ଥର ଭଲ ପାଣିରେ ଧୋଇ ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ବିରିୟାନୀର ବେସ୍ ତିଆରି କରିବା। ତ ପ୍ରଥମେ ଆମେ ଧୋଇକି ରଖିଥିବା କିଛି ଚାଉଳକୁ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ଆପଣମାନେ ଏଇଭଳି ବେସ୍ ତିଆରି କରିବେ। ଏବେ ଆମେ ବାକିତକ ଚାଉଳକୁ ଦେଇଦେବା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ପିଆଜ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ପ୍ରେସର୍ କୁକର୍ରେ ବିରିୟାନୀ ତିଆରି କଲେ ଏଥିରେ କୌଣସି କଲର୍ ଦେବା କିଛି ଆବଶ୍ୟକ ନଥାଏ, କାରଣ ସବୁ ଭାତର କଲର୍ ଗୋଟେ ଆସିଯାଇଥାଏ। ତ ଏବେ ଆମେ ଏଥିରେ କିଛି ବିରିୟାନୀ ମସଲା ଦେଇଦେବା ଆଉ 1 ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଘିଅର ଫ୍ଲେଭର୍ ବିରିୟାନୀରେ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ପାଣି ଦେବା। ତ ମୁଁ ଏଇ ଗିଲାସରେ 1 ଗ୍ଲାସ୍ ମାପିକି ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ପ୍ରଥମେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେଲି। ତାପରେ ଅଧ ଗ୍ଲାସ୍ରୁ ଅଧା, ତା ମାନେ 1/4 କପ୍ ପାଣି ଦେଉଛି। ପ୍ରେସର୍ କୁକର୍ରେ ବିରିୟାନୀ ତିଆରି କଲେ ଆପଣମାନେ ପାଣିର ଆଉ ଚାଉଳର ମେଜରମେଣ୍ଟ ନିଶ୍ଚୟ କରିବେ। ଦେଖିବେ, ଆପଣଙ୍କ ବିରିୟାନୀ ବିଲକୁଲ ପରଫେକ୍ଟ ତିଆରି ହେବ, ଭାତ ସବୁ ଗୋଟି ଗୋଟି ହେବ। ଏବେ ଆମେ ପ୍ରେସର୍ କୁକର୍ର କଭର୍ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ଆମର ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ପ୍ରେସର୍ କୁକର୍କୁ ପୁରା ଥଣ୍ଡା ହେବାକୁ ରଖିଦେବା। ଦେଖନ୍ତୁ, କିଛି ସମୟ ପରେ ଏଠି ଆମର ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବିରିୟାନୀ ଆମର କେତେ ସୁନ୍ଦର ଦେଖାହେଉଛି ଆଉ ଭାତ ସବୁ ବିଲକୁଲ ଗୋଟି ଗୋଟି ତିଆରି ହେଇଛି। ବିରିୟାନୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତଳ ଦେଖାଉଛି ପ୍ରେସର୍ କୁକର୍ର। ପ୍ରେସର୍ କୁକର୍ର ତଳ ମଧ୍ୟ ଲାଗିନି ଆଉ ତଳ ଭାତ ମଧ୍ୟ ପୁରା ଗୋଟି ଗୋଟି ତିଆରି ହେଇଛି। ଆପଣମାନେ ଚାଉଳ ଆଉ ପାଣିର ମେଜରମେଣ୍ଟ ଯଦି ଠିକ୍ ରଖିଥିବେ, ତାହେଲେ ଆପଣଙ୍କ ବିରିୟାନୀ ଏମିତି ପୁରା ଗୋଟି ଗୋଟି ତିଆରି ହେବ। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ବିରିୟାନୀ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ୟା ଉପରେ ଭାଜିକି ରଖିଥିବା କିଛି ପିଆଜ ଦେଇଦେବା ଆଉ ଗୋଟେ ପୋଦିନା ପତ୍ରରେ ଡେକୋରେଟ୍ କରିନେବା। ଏହି ବିରିୟାନୀକୁ ମୁଁ ରାଇତା ସହିତ ସର୍ଭ କରିଛି। ଆପଣମାନେ ରାଇତାର ରେସିପି ମୋ ଚ୍ୟାନେଲରେ ପାଇଯିବେ। ଆପଣମାନେ ଦେଖିଲେ, ଏଇ ବିରିୟାନୀକୁ ତିଆରି କରିବାକୁ ଆମକୁ କେତେ କମ୍ ସମୟ ଲାଗିଲା। କେବଳ ଗୋଟିଏ ବାସନ ପ୍ରେସର୍ କୁକର୍ରେ ଆମର ଇଏ ତିଆରି ମଧ୍ୟ ହେଇଗଲା ଆଉ ୟାର ଟେଷ୍ଟ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର କେମିତି ତିଆରି ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।